ହାଏ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଡ଼ିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 1 ଫେବୃଆରୀ 2020। ତ ଫ୍ରେଣ୍ଡସ୍, ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଦ ଆନୁଆଲ୍ ମିଲିଟାରୀ ଟ୍ରେନିଂ ଏକ୍ସରସାଇଜ୍ ସମ୍ପୃକ୍ତି ନାଇନ୍ ବିଲ୍ ବି ହେଲ୍ଡ ଇନ୍ ହ୍ୱିଚ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ 2020। 2020ର ବାର୍ଷିକ ମିଲିଟାରୀ ଟ୍ରେନିଂ ଯାହା ନାଁ ରହିଛି ସମ୍ପୃକ୍ତି ନାଇନ୍, କେଉଁ ରାଜ୍ୟରେ ଆୟୋଜନ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ବି, ମେଘାଳୟ। ମେଘାଳୟରେ ସମ୍ପୃକ୍ତି ନାଇନ୍ ନାମକ ଗୋଟିଏ ବାର୍ଷିକ ମିଲିଟାରୀ ଟ୍ରେନିଂ ବା ଯୁଦ୍ଧାଭ୍ୟାସ 2020ରେ ମେଘାଳୟଠାରେ ଆୟୋଜିତ କରାଯିବ। ତ ରାଇଟ୍ ଆନ୍ସର୍ ଅପ୍ସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନେମ୍ ଦ ୱିନର୍ ଅଫ୍ ଦ ୱାର୍ଲଡ ଗେମ୍ସ ଆଥଲେଟ୍ ଅଫ୍ ଦ ଇୟର 2019। ଦେଖନ୍ତୁ 2019ର ୱାର୍ଲଡ ଗେମ୍ସ ଆଥଲେଟ୍ ଅଫ୍ ଦ ଇୟର୍ର ବିଜେତା କିଏ, 2019 ୱାର୍ଲଡ ଗେମ୍ସ ଆଥଲେଟ୍ ଅଫ୍ ଦ ଇୟର୍ ବିଜେତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ସି, ରାଣୀ ରାମପାଲ। ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ସି, ରାଣୀ ରାମପାଲ। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ, ରାଣୀ ରାମପାଲ ହେଉଛନ୍ତି ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍। ରାଣୀ ରାମପାଲ ହୁଜ୍ ରାଣୀ ରାମପାଲ ବି ଏକ୍ଜାମ୍ରେ ଆସିପାରେ। ତ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ରାଣୀ ରାମପାଲ। ସେ ରିସେଣ୍ଟଲି ୱାର୍ଲଡ ଗେମ୍ସ ଆଥଲେଟ୍ ଅଫ୍ ଦ ଇୟର୍ 2019 ବିଜେତା ହୋଇଛନ୍ତି। ତାଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଯୋଗୁଁ ତାଙ୍କୁ ଏହି ଆୱାର୍ଡ଼ରେ ସମ୍ମାନିତ କରାଗଲା। ଆଉ ସେ ହେଉଛନ୍ତି ଫାର୍ଷ୍ଟ ଏଭର୍ ହକି ପ୍ଲେୟର୍, ସିଏ ପ୍ରଥମ ହକି ପ୍ଲେୟର୍ ଯିଏକି ଏହି ପ୍ରେଷ୍ଟିଜିୟସ୍ WGA ୱାର୍ଲଡ ଗେମ୍ସ ଆଥଲେଟ୍ ଆୱାର୍ଡ଼ ବିଜେତା ବନିଛନ୍ତି, ଫାର୍ଷ୍ଟ ହକି ପ୍ଲେୟାର। ତ ଏଇଟା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ଦ 10 ଡେଜ୍ ଲଙ୍ଗ ଆନୁଆଲ୍ ନାଗୋୱା ଯାତ୍ରା ଫେଷ୍ଟିଭାଲ 2020 ହେଜ୍ ବିଗାନ୍, ଇଟ୍ ଇଜ୍ ଅର୍ଗାନାଇଜ୍ଡ ଆନୁଆଲି ଇନ୍ ହ୍ୱିଚ୍ ଷ୍ଟେଟ୍। ଦେଖନ୍ତୁ, ଗୋଟେ 10 ଦିନ ଧରି, ଗୋଟେ ଲମ୍ବା 10 ଦିନ ଧରି, ଦୀର୍ଘ 10 ଦିନ ଧରି ଗୋଟେ ଯାତ୍ରା ହେଉଛି ଯାହା ନାଁ ହେଉଛି ନାଗୋୱା ଯାତ୍ରା ଫେଷ୍ଟିଭାଲ। ସେଇଟା 2020ରେ ଆରମ୍ଭ ହୋଇସାରିଛି। ତ ଏଇଟା ପ୍ରତିବର୍ଷ କେଉଁ ରାଜ୍ୟରେ ପାଳନ କରାଯାଏ ଏହି ପର୍ବ, ନାଗୋୱା ଯାତ୍ରା ଉତ୍ସବଟା କେଉଁ ରାଜ୍ୟରେ ପ୍ରତିବର୍ଷ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ସି, ତେଲେଙ୍ଗାନା। ରାଇଟ୍ ଆନ୍ସର୍ ଅପ୍ସନ୍ ନମ୍ବର ସି, ତେଲେଙ୍ଗାନା। ତେଲେଙ୍ଗାନାରେ 10 ଦିନ ଧରି ଗୋଟାଏ ନାଗୋୱା ଯାତ୍ରା ପାଳନ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦ 12th ଏଡିସନ୍ ଅଫ୍ ଦ ଆନୁଆଲ୍ ସାଉଥ୍ ଏସିଆ କନଫରେନ୍ସ 2020 ୱାଜ୍ ହେଲ୍ଡ ଇନ୍ ହ୍ୱିଚ୍ ସିଟି। ଦେଖନ୍ତୁ, 12ତମ ଏଡିସନ୍ ସାଉଥ୍ ଏସିଆ କନଫରେନ୍ସ 2020 କେଉଁ ସିଟିରେ ଆୟୋଜନ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର, ଦେଖନ୍ତୁ, ନ୍ୟୁ ଦିଲ୍ଲୀ। ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ବି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀଠାରେ ସାଉଥ୍ ଏସିଆ କନଫରେନ୍ସର ବାର୍ଷିକ ମହୋତ୍ସବର 12ତମ ଏଡିସନ୍ ବା ସଂସ୍କରଣର ଆୟୋଜନ କରାଯିବ କେଉଁ ସିଟିରେ, ନ୍ୟୁ ଦିଲ୍ଲୀରେ। 12th ଏଡିସନ୍ ଅଫ୍ ଆନୁଆଲ୍ ସାଉଥ୍ ଏସିଆ କନଫରେନ୍ସ 2020 ୱାଜ୍ ହେଲ୍ଡ ଇନ୍ ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍, ୱେନ୍ ଇଜ୍ ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ଅବଜର୍ଭଡ଼। ଦେଖନ୍ତୁ, ୱେନ୍ ଇଜ୍ ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ଅବଜର୍ଭ, କେଉଁ ଦିନ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ଡି, ଫେବୃଆରୀ 2। ପ୍ରତିବର୍ଷ ଫେବୃଆରୀ 2 ତାରିଖରେ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ହୁ ହେଜ୍ କନ୍ଫେୟର୍ ୱିଥ୍ ପ୍ରେଷ୍ଟିଜିୟସ୍ ଆୟୁର୍ବେଦା ରତନ ଆୱାର୍ଡ 2020 ଇନ୍ ବ୍ରସେଲ୍ସ, ବେଲଜିୟମ୍। ଦେଖନ୍ତୁ, ବେଲଜିୟମ୍ର ରାଜଧାନୀ ହେଉଛି ବ୍ରସେଲ୍ସ। ବେଲଜିୟମ୍ ରାଜଧାନୀ ବ୍ରସେଲ୍ସଠାରେ ପ୍ରସିଦ୍ଧ ଆୟୁର୍ବେଦ ରତନ ଆୱାର୍ଡ଼ 2020ର ଏହି ଆୱାର୍ଡ଼ କାହାକୁ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ବି, ପ୍ରତାପ ଚୌହାନ। ରିସେଣ୍ଟଲି ବ୍ରସେଲ୍ସଠାରେ 2020ର ଆୟୁର୍ବେଦ ରତନ ଆୱାର୍ଡ଼ରେ ସମ୍ମାନିତ କରାଗଲା ପ୍ରତାପ ଚୌହାନଙ୍କୁ। ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍, ହୁ ୱାଜ୍ ଆପଏଣ୍ଟେଡ୍ ଏଜ୍ ଦ ୟୁନାଇଟେଡ୍ ନେସନ୍ସ ରେସିଡେଣ୍ଟ କୋଡ଼ିନେଟର୍ ଅଫ୍ ଥାଇଲାଣ୍ଡ ଅନ୍
January 30, 2020 ଦେଖନ୍ତୁ January 30, 2020 ରିସେଣ୍ଟଲି January 30, 2020 କାହାକୁ ୟୁନାଇଟେଡ୍ ଷ୍ଟେଟ୍ ବା ଆମେରିକାର ଆମେରିକାର ରେସିଡେଣ୍ଟ କୋଡ଼ିନେଟର ରୂପେ ଥାଇଲାଣ୍ଡରେ ନିଯୁକ୍ତି କରାଗଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗୀତା ସବରୱାଲ। ଗୀତା ସବରୱାଲ ହେଉଛି ଜଣେ ଇଣ୍ଡିଆନ୍ ଓରିଜିନ୍, ସେ କିନ୍ତୁ ସେଟେଲ୍ଡ ଆମେରିକା ସେଟେଲ୍ଡ। ତ ଆମେରିକା ସରକାର ତାଙ୍କୁ ଥାଇଲାଣ୍ଡରେ ରେସିଡେଣ୍ଟ କୋଡ଼ିନେଟର ରୂପେ ନିଯୁକ୍ତି କରିଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗୀତା ସବରୱାଲ। ନେକ୍ସଟ କ୍ୱେଶ୍ଚିନ୍, ହୁ ହେଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ସିଇଓ ଅଫ୍ IBM। IBMର ସିଇଓ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ରିଷ୍ଣା ଅରବିନ୍ଦ କ୍ରିଷ୍ଣା। ହୁ ହେଭ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ସିଇଓ ଅଫ୍ IBM? ତ ରାଇଟ୍ ଆନ୍ସର୍ ହେଉଛି ଅରବିନ୍ଦ କ୍ରିଷ୍ଣା। ଅରବିନ୍ଦ କ୍ରିଷ୍ଣା ହେଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ସିଇଓ ଅଫ୍ IBM। IBMର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ ନିଯୁକ୍ତି ପାଇଛନ୍ତି ଅରବିନ୍ଦ କ୍ରିଷ୍ଣା। ନେକ୍ସଟ କ୍ୱେଶ୍ଚିନ୍, ହୁ ହେଜ୍ ବିନ୍ ସିଲେକ୍ଟେଡ୍ ଫର୍ ଦ ପେନ୍ ଗୌରୀ ଲଙ୍କେଶ ଆୱାର୍ଡ ଫର୍ 2019। ଦେଖନ୍ତୁ 2019ର ପେନ୍ ଗୌରୀ ଲଙ୍କେଶ ଆୱାର୍ଡ ପାଇଁ କିଏ ସିଲେକ୍ଟ ହୋଇଛନ୍ତି ବା କିଏ ନାମିତ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ୟୁସୁଫ ଜମିଲ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ ଏଥିରେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ୟୁସୁଫ ଜମିଲ 2019 ପାଇଁ ପେନ୍ ଗୌରୀ ଲଙ୍କେଶ ଆୱାର୍ଡ ବିଜେତା ହୋଇଛନ୍ତି, ଆଉ ରବିଶ କୁମାର ହେଉଛନ୍ତି ଫାଷ୍ଟ ଗୌରୀ ଲଙ୍କେଶ ଆୱାର୍ଡ। ପେନ୍ ଗୌରୀ ଲଙ୍କେଶ ଏବଂ ଗୌରୀ ଲଙ୍କେଶ ମଧ୍ୟରେ ଡିଫରେନ୍ସ ରହିଛି। ଫାଷ୍ଟ ଆପଣମାନଙ୍କର ଗୌରୀ ଲଙ୍କେଶ ଆୱାର୍ଡ, ଫାଷ୍ଟ ଗୌରୀ ଲଙ୍କେଶ ଆୱାର୍ଡ ବିଜେତା ହେଉଛନ୍ତି ରବିଶ କୁମାର। ଆପଣମାନଙ୍କର ୟୁସୁଫ ଜମିଲ ବର୍ତ୍ତମାନ 2019ର ପେନ୍ ଗୌରୀ ଲଙ୍କେଶ ଆୱାର୍ଡ ବିଜେତା, ଆଉ ମହମ୍ମଦ ପି ମହମୁଦ ହେଉଛନ୍ତି 2018ର ଗୌରୀ ଲଙ୍କେଶ ବିଜେତା। ତ ଏଇ ବର୍ଷ ଦୁଇ ଜଣଙ୍କୁ ସିଲେକ୍ଟ କରାଗଲା, 2018 ପାଇଁ ପି ମହମୁଦ ଏବଂ 2019 ପାଇଁ ୟୁସୁଫ ଜମିଲ ପେନ୍ ଗୌରୀ ଲଙ୍କେଶ ଆୱାର୍ଡରେ ବିଜେତା ହୋଇଛନ୍ତି। ଆଉ ଆପଣ ରବିଶ କୁମାର ଜାଣିଛନ୍ତି କେବଳ ଗୌରୀ ଲଙ୍କେଶ ଆୱାର୍ଡ, ଫାଷ୍ଟ ଗୌରୀ ଲଙ୍କେଶ ଆୱାର୍ଡ ବିଜେତା ହେଉଛନ୍ତି ରବିଶ କୁମାର। ତ ମନେ ରଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ୟୁସୁଫ ଜମିଲ। ଇଏ ହେଉଛି ୟୁସୁଫ ଜମିଲଙ୍କ ଫଟୋ, ଇଏ ଜମ୍ମୁ କାଶ୍ମୀର ଜର୍ଣ୍ଣାଲିଷ୍ଟ, ଜମ୍ମୁ କାଶ୍ମୀରର ଜଣେ ଜର୍ଣ୍ଣାଲିଷ୍ଟ, ୟାଙ୍କୁ 2019 ପାଇଁ ଗୌରୀ ଲଙ୍କେଶ ଆୱାର୍ଡରେ ସମ୍ମାନିତ କରାଯାଇଛି। ତ 2018 ପାଇଁ ସିଲେକ୍ସନ୍ କରାଯାଇଛି ପି ମହମ୍ମଦକୁ। ତ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପ୍ରୀତି ଇଜ୍ ଏ ଜଏଣ୍ଟ ମିଲିଟାରୀ ଟ୍ରେନିଂ ଏକ୍ସରସାଇଜ୍ ବିଟୱିନ୍ ଇଣ୍ଡିଆ ଆଣ୍ଡ ହ୍ୱିଚ୍ କଣ୍ଟ୍ରି? ତ ମୁଁ ଏହା ପୂର୍ବରୁ କହିସାରିଛି, ସମ୍ପ୍ରୀତି ଏଇଟା ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ବା ସଂଯୁକ୍ତ ସୈନ୍ୟାଭ୍ୟାସ, ସେଇଟା ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାଂଲାଦେଶ। ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଗୋଟେ ମିଳିତ ସୈନ୍ୟାଭ୍ୟାସ ହୁଏ ଯାହା ନାଁ ରହିଛି ସମ୍ପ୍ରୀତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାଂଲାଦେଶ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ହ୍ୱିଚ୍ ଷ୍ଟେଟ୍ ପଲିଟିସିଆନ୍ ଆଣ୍ଡ କଂଗ୍ରେସ ଲିଡର ଏମ୍ କମଳାମ ପାସ୍ଡ ଏବେ ରିସେଣ୍ଟଲି? ଏମ୍ କମଳାମ ନାମକ ଜଣେ ପଲିଟିସିଆନ୍, ରାଜନୀତିଜ୍ଞ ଏବଂ କଂଗ୍ରେସ ଲିଡର ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେରଲା। କେରଲାର ଜଣେ ରାଜନୀତିଜ୍ଞ ଏବଂ କଂଗ୍ରେସ ଲିଡର ଯା ନାଁ ରହିଛି ଏମ୍ କମଳାମ, ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏମ୍ କମଳାମ। ତ ରାଇଟ୍, ଦେଖନ୍ତୁ ଏହାର ଫଟୋ ହେଉଛି ଜଣେ ମହିଳା କଂଗ୍ରେସ ଲିଡର ହେଉଛନ୍ତି ଏମ୍ କମଳାମ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥୀମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ୍, ଜୟ ଜଗନ୍ନାଥ।